ମୋତେ ମାରୁଛୁ ପରା। ରହ, ମୋ ଆଖି ଥରେ ଖାଲି ଭଲ ହେଇଯାଉ, ମୁଁ ଫିଲ୍ମରେ ହିରୋ ହେବି ଆଉ ତାପରେ ତୁମମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବି। ସାଙ୍ଗ ପିଲାଙ୍କ ସହିତ ଏମିତି ଥଟା ମଜା କରୁଥିବା କୁନିପୁଅ ରାଜେଶ ଏକଥା କାହୁଁ ବୁଝିବ ଯେ ତା ଆଖି କେବେ ବି ଭଲ ହେଇପାରିବନି। ସମ୍ପର୍କୀୟଙ୍କ ମିଛକୁ ସେ ସତ ବୋଲି ଭାବେ। ଜନ୍ମରୁ ଆଖି ନଥିଲେ କ'ଣ ହେଲା, ଡାକ୍ତର ଆସିବେ, ଚିକିତ୍ସା କରିବେ ଏବଂ ସେ ଦୃଷ୍ଟିଶକ୍ତି ପାଇବ। ଏ କେଇପଦ ମିଥ୍ୟା ଆଶ୍ୱାସନା ତାକୁ ସତସତିକା ସ୍ୱପ୍ନ ଭଳି ମନେ ହୁଏ। ଆଖିକୁ ଦିଶୁନାହିଁ ସତ, କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ପାଖ ଦେଇ କେହି ଚାଲିଗଲେ ସେ ଚିହ୍ନିପାରେ ତାଙ୍କୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତର ମୁକୁଡ଼ିପାଲି ଗାଁର 8 ବର୍ଷର ରାଜେଶ ଏବେ ବିସ୍ମୟ ବାଳକ। ଚିତ୍ରକଣ୍ଡା ନେଇଥିଲେ ଆଜ୍ଞା, ସାର୍ଟିଫିକେଟ ବି ଦେଲେ ନାହିଁ। ପିଲାର ଜନ୍ମର ତ କ'ଣ, ଆମ ପିଲାକୁ ବି ସ୍କୁଲରେ ନେଇଥିଲେ, ମାଇଣ୍ଡ ବହୁତ ଫେସିଲିଟି ବି କିଛି ପାଉନାହିଁ ଆଜ୍ଞା। ସରକାର କ'ଣ ରଥ କରୁଛି, ଯାହା ହେଲେ ଆମ ପୁଅକୁ ଫେସିଲିଟି ଦିଆଯାଉ। ଦୁଃଖର କଥା ଯେ ପାଠପଢ଼ା ସହିତ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ରାଜେଶ। ସ୍ୱାଭିମାନ ଅଞ୍ଚଳରେ ଭିନ୍ନକ୍ଷମଙ୍କ ପାଇଁ ପାଠପଢ଼ାର କୌଣସି ସୁବିଧା ନଥିବାରୁ ସେ ଅଲୋଡ଼ା ହୋଇପଡ଼ିଛି। ତେବେ ଗତ କିଛି ଦିନ ତଳେ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ ଏ ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଖୁବ୍ ଶୀଘ୍ର ସ୍ୱାଭିମାନ ଅଞ୍ଚଳରେ ଭିନ୍ନକ୍ଷମଙ୍କ ପାଇଁ ଏକ ବିଦ୍ୟାଳୟ ଖୋଲିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ କେବେ ପ୍ରତିଫଳିତ ହେବ ପ୍ରତିଶ୍ରୁତି, ତାର ଉତ୍ତର କାହା ପାଖେ ନାହିଁ। ସାର୍, ଆମେ ସେ ପିଲାକୁ ଜନ୍ମଠାରୁ ଦେଖିପାରୁଛୁ ଯେ ଜନ୍ମଠାରୁ ଆକି ଅନ୍ଧ, କିନ୍ତୁ ତୋର ଭୁବନେଶ୍ୱର ମଧ୍ୟ ନେଇଥିଲେ, ତାପରେ ବ୍ଲକ ଅଫିସ ମଧ୍ୟ ଲେଖି ଦେଉଛନ୍ତି, କିଏ ସରକାର ଗ୍ରହଣ କରୁନାହାନ୍ତି। ପିଲାଟାକୁ ବୁଦ୍ଧି ବହୁତ ଅଛି ସାର୍, ବାଟରେ ଗଲା ଲୋକମାନେ ଛିଡ଼ି ଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଫେସିଲିଟି କିଛି ଚାଲିଛି, ପାଇପାରୁନି ପେନ୍ସନ୍ ନା କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ତ ସରକାର ସାହାଯ୍ୟ କଲେ ସାର୍ ପଳାଇଥାନ୍ତି। ରାଜେଶ ପାଠ ପଢ଼ୁ, ବଡ଼ ମଣିଷ ହେଉ, ସ୍ୱାବଲମ୍ବୀ ହେବାର ଚେଷ୍ଟା କରୁ, ଏ ଆଶା ସହିତ ତା ପରିବାର ଲୋକ ସରକାରୀ ସାହାଯ୍ୟକୁ ଚାତକ ଭଳି ଚାହିଁଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।